ନବରାତ୍ରିର ଆଜି ଚତୁର୍ଥ ଦିନ। ମା କୁଷ୍ମାଣ୍ଡା ଦୁର୍ଗାଙ୍କ ଚତୁର୍ଥ ରୂପ। ଓଂ ହ୍ରୀଂ ଶ୍ଳୀଂ କ୍ଳୀଂ ଦେବୀ କୁଷ୍ମାଣ୍ଡାୟ ନମଃ। ଏହି ମନ୍ତ୍ର ତାଙ୍କୁ ଆପଣ ଭକ୍ତି କରିବେ। କୁଷ୍ମାଣ୍ଡଙ୍କ କାହାଣୀ ହେଲା, ଯେତେବେଳେ ସାରା ପୃଥିବୀ ସୃଷ୍ଟି ହେଇଥିଲା, କେହି ମଣିଷ ଜୀବଜନ୍ତୁ ସୃଷ୍ଟି ହେଇନଥିଲେ। କୌଣସି ଜୀବଜନ୍ତୁ, କୌଣସି ଜୀବଜଗତ ହିଁ ସୃଷ୍ଟି ହୋଇନଥିଲା ଆଉ ସାରା ଜଗତ ଅନ୍ଧାରି ଅନ୍ଧାରି ଥିଲା। ଠିକ୍ ସେହି ସମୟରେ ମା କୁଷ୍ମାଣ୍ଡାଙ୍କର ଆବିର୍ଭାବ ଘଟେ। ତାଙ୍କର ସ୍ମିତ ହାସ୍ୟରେ ଏକ ଜ୍ୟୋତି ସୃଷ୍ଟି ହେଲା, ଜ୍ୟୋତିପୁଞ୍ଜ ସୃଷ୍ଟି ହେଲା। ସେ ଜ୍ୟୋତିପୁଞ୍ଜ ଏକ ନାରୀ ରୂପ ଧାରଣ କଲା। ସେ ନାରୀ ରୂପ ହିଁ କୁଷ୍ମାଣ୍ଡା, ମା ଦେବୀ କୁଷ୍ମାଣ୍ଡା। କୁହାଯାଏ ସୂର୍ଯ୍ୟଙ୍କ ତେଜଠାରୁ ବି ଆହୁରି ତେଜମାନ ତାଙ୍କ ରୂପ। ସୂର୍ଯ୍ୟଙ୍କ ଭିତରେ ସେ ନିବାସସ୍ଥଳୀ ତାଙ୍କର। ମା କୁଷ୍ମାଣ୍ଡାଙ୍କର ନିବାସସ୍ଥଳୀ ସୂର୍ଯ୍ୟଙ୍କ ଭିତରେ। କୁଷ୍ମାଣ୍ଡାର ଅର୍ଥ ହେଲା କୁ ଉଷ୍ମ ଅଣ୍ଡା। କୁ ମତଲବ ଟିକିଏ, ଉଷ୍ମ ମତଲବ ଗରମ କିମ୍ବା ଉର୍ଜା, ଅଣ୍ଡା ମତଲବ ଅଣ୍ଡକୋଷ ବା ଅଣ୍ଡା। ଅର୍ଥାତ୍ ମା ଦେବୀ କୁଷ୍ମାଣ୍ଡା ଇଏ ସମଗ୍ର ଜଗତକୁ ସୃଷ୍ଟି କରିଛନ୍ତି। ତାଙ୍କ ଅଣ୍ଡକୋଷରୁ ଏହା ସବୁ ସୃଷ୍ଟି ହେଇଛି, ସେଇଥିପାଇଁ ସେ କୁଷ୍ମାଣ୍ଡା। ସେ ଉତ୍ତପ୍ତ ପ୍ରବଳ ଉର୍ଜାରେ ହିଁ ତାଙ୍କ ଅଣ୍ଡକୋଷରୁ ଆମେ ସମସ୍ତେ ସୃଷ୍ଟି, ଏ ଜୀବଜଗତ ହିଁ ସୃଷ୍ଟି ହେଇଛି। ସେଇଥି ଯୋଗୁଁ ସେ କୁଷ୍ମାଣ୍ଡା ନାମରେ ନାମିତ। ସିଂହ ବାହନ, ଆଠ ଭୁଜା, ଆଠ ଭୁଜାରେ ଚକ୍ର, ଧନୁଷ, ବିଭିନ୍ନ ଅସ୍ତ୍ରଶସ୍ତ୍ର ସଜା ଯାଇଥିବେ, ଆପଣମାନେ ଦେଖିପାରୁଥିବେ। କୁହାଯାଏ ମାତା କୁଷ୍ମାଣ୍ଡାଙ୍କୁ ଭକ୍ତି କଲେ ଆପଣ ବହୁତ ସୁଖ ପ୍ରାପ୍ତି ହେବ, ବଳବୀର୍ଯ୍ୟ ପାଇବେ, ଧନର ଅଧିକାରୀ ହେବେ ଆଉ ଆପଣଙ୍କ ବଂଶର ଉନ୍ନତି ଘଟିବ। କୁହାଯାଏ ଯଦି ଭକ୍ତିପୂତ ଭାବରେ କୁଷ୍ମାଣ୍ଡା ଦେବୀଙ୍କର ପୂଜା ଆରାଧନା କରାଯାଏ, କୁଷ୍ଠ ଭଳି ଦୁରାରୋଗ୍ୟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଏ ବ୍ରହ୍ମାଣ୍ଡ ଶକ୍ତିଶାଳିନୀ, ମହାଶକ୍ତିଶାଳିନୀ କୁଷ୍ମାଣ୍ଡା ସୃଷ୍ଟିର ପ୍ରଥମ ନାରୀ, ପ୍ରଥମ ଦେବୀ ହିଁ କୁଷ୍ମାଣ୍ଡା। ତାଙ୍କର ସ୍ମିତ ହାସ୍ୟରେ, ତାଙ୍କର ହସରେ ହିଁ ଯେଉଁ ଭାଇବ୍ରେସନ୍ ବା ଯେଉଁ ଶବ୍ଦ ତରଙ୍ଗ ସୃଷ୍ଟି ହେଇଥିଲା, ଜୀବଜଗତ ସୃଷ୍ଟି ହେବାର ସେ ପ୍ରଥମ କାରଣ। ସୂର୍ଯ୍ୟଙ୍କ ଦେହର ନିବାସ କରିବା ଶକ୍ତି କେବଳ ମା କୁଷ୍ମାଣ୍ଡାଙ୍କର ହିଁ ଅଛି। ଜୟ ମା କୁଷ୍ମାଣ୍ଡା, ଜୟ ଗୁରୁଦେବ।